ବସ୍ ମାଲିକ ସଂଘ ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କୋଦଳା ପ୍ରଭୁ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣଠାରେ ଆଜି ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଘର ସଭାପତି ସନ୍ତୋଷ କୁମାର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବସ୍ ମାଲିକ ସଂଘ ସଭାପତି ଲାଲା ମହାପାତ୍ର, ଆସିକା ବସ୍ ମାଲିକ ସଂଘ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, କୋଦଳା ବସ୍ ମାଲିକ ସଂଘ ସଭାପତି ଗୁଣ୍ଡିଚା ପରିଡ଼ା, ଆସିକା ମିନି ବସ୍ ମାଲିକ ସଂଘ ସଭାପତି ମୁନା ମହାନ୍ତି, ବୁଗୁଡ଼ା ସଭାପତି କେ ତ୍ରିଲୋଚନ ଦୋରା, ସମ୍ପାଦକ ଚିତ୍ରସେନ ନାୟକ, ପୋଲସରା ସମ୍ପାଦକ ମୁନ୍ନା ପଣ୍ଡା, ପୁରୁଷୋତ୍ତମପୁର ସମ୍ପାଦକ ସୁଦର୍ଶନ ପ୍ରଧାନ ପ୍ରମୁଖ ଯୋଗଦେଇ ସଂଘ ତରଫରୁ ବହୁ ଜନହିତକର କାର୍ଯ୍ୟକ୍ରମମାନ କରିବା ସହ ଯାତ୍ରୀଙ୍କ ଯାତାୟାତରେ କୌଣସି ଅସୁବିଧା ନ ହେବା ଓ ସେମାନଙ୍କୁ ସାହାଯ୍ୟ ପ୍ରତି ଦୃଷ୍ଟି ଦେବାକୁ ଗୁରୁତ୍ୱ ପଦକ୍ଷେପ ନିଆଯାଇଥିଲା। ତାଛଡ଼ା ସଂଘ ସଦସ୍ୟ ଓ ଯାତ୍ରୀଙ୍କ ମଧ୍ୟରେ ଭାଇଚାରା ସମ୍ପର୍କ ସୃଷ୍ଟି କରି ପ୍ରଶାସନର ନିୟମ ମାନି ଗାଡ଼ି ଚଳାଚଳ କରିବାର ନିଷ୍ପତ୍ତି ଧାର୍ଯ୍ୟ କରାଯାଇଥିଲା ଓ କୋଦଳା ଦେଇ ଯାତାୟାତ କରୁଥିବା ସମସ୍ତ ବସ୍ର ଦାୟିତ୍ୱଭାର ଗୁଣ୍ଡିଚା ପରିଡ଼ାଙ୍କୁ ନ୍ୟସ୍ତ କରାଯାଇଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ବାପିନା ବଡୁ ପରିଚାଳନା କରୁଥିବା ବେଳେ ଅନ୍ୟମାନେ ସହଯୋଗ କରିଥିବା ଜଣାପଡ଼ିଛି। Bureau report, A1 news Odia.